श्री गणेशाय नमः। ओम नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानंद माधवम। भागवत महापुराण दशम स्कंध द्विनवतितम अध्याय। सुभद्रा हरण कहानी कृष्ण मिथिलापुरे शुणी। बोधिले निमिश्रुत देव बयानबेरे प्रस्ताव। सुख सन्निधे जोड़ी हस्त आनंदे बोले परीक्षित। राजा परीक्षित उवाच राम गोविंदंक भगिनी सुभद्रा नामे जे कामिनी। से जे मोहर पितामही केमन्ते अर्जुन तापाई। श्री शुक उवाच कहन्ति व्यासंकर सुत शुण राजन परीक्षित। अर्जुन तीर्थ यात्रा छळे भ्रमई अवनी मंडले। प्रभास तीर्थे कदिने अर्जुन रही रात्र माने। शुणिला द्वारकार बाणी निज मातुलर नंदिनी। शंकर शरण अनुमते दुर्योधनंकु देवा अर्थे। काहारी नाही सनमत शुणी विचारे मने पार्थ। सुभद्रा लभिबार आसे तक्षणे ब्रह्मचारी वेशे। माया त्रिदंडी रूप धरी मिलिला द्वारका नगरी। आपना कार्य सिद्धि आसे रही बरसा 4 मासे। जादवे नित्य अन्न द्यन्ति एक कथा राम न जानन्ति। दिने क कृष्ण हल पाणी अतिथि निज घरे आणी। सरधा चित्ते भिक्षा देले हरसे अर्जुन भुंजिले। अन्न भोजने वीरमणि देखी वसुदेव दुल्हणी। वीर मोहिनी रूप तार नाही भुवने पटांतर। सकाम लोचने अनाई हृदय अनंग भाव बही। स्वभावे अर्जुन सुंदर रूपे कामिनी मनोहर। सुभद्रा देखिता वदन संभ्रमे पीड़ित मदन। सवृढ़ हासे मुख सोहे कटाक्षे जन मन मोहे। अर्जुन देखी अभिराम चित्ते मोहित अति काम। सुभद्रा रूपे मन देई अर्जुन मने विचारई। केमन्ते लभिबे नारी निरते छिद्र अनुसरी। एमन्ते देव यात्रा काले बंधु बांधव ज्ञाति मेले। मंगल सुलभे कामिनी चलन्ति रथे कन्या घेनी। द्वारकापुरे दुर्ग मध्ये चलन्ति नृत्य गीत वाद्ये। पिता मातांक शुद्ध चित्ते
କୃଷ୍ଣର ଭାବ ଅନୁମତେ। ଅର୍ଜୁନ ଦେଖି ଯାତ୍ରା କାଳେ କନ୍ୟା ହରିଲା ବାହୁବଳେ। ଆପଣେ ନିଜ ରଥେ ବସି ଧନୁ ଟଙ୍କାରେ ଗୁଣ ଘୋଷି। କନ୍ୟା ବୋରିଥିଲେ ଯେତେ ନାନା ଆୟୁଧ ଧରି ହସ୍ତେ। ତାହାଙ୍କ ଗର୍ବ ନାଶ କରି ସୌଭାଗ ଯେସନେ କେଶରୀ। ପଶୁଙ୍କ ମଧ୍ୟୁହରେ ଯେନେ ତା ଦେଖି ରାମ କୋପ ମନେ। ଯେସନେ ପୌର୍ଣ୍ଣମାସୀ କାଳେ ସମୁଦ୍ର ଉଛୁଳେ ଉଲଳେ। ରାମର କୋପ ଦେଖି ହରି ବାନ୍ଧବ ସଙ୍ଗତେ ବିଚାରି। ବିନୟେ ରାମ ପାଦ ଧରି ରାମର କୋପ ଶାନ୍ତ କରି। କୃଷ୍ଣ ବଚନେ ହଳ ପାଣି ଅନେକ ଧନ ବସ୍ତ୍ର ଆଣି। ବର କନ୍ୟାର ବିଭା କାଳେ ଅନେକ ଯୌତୁକ ଦେଲେ। ଅମୂଲ୍ୟ ରତ୍ନ ବସ୍ତ୍ର ଧନ ବାଜି କୁଞ୍ଜର ଦାସୀ ମାନ। ଘେନି ଆନନ୍ଦେ କନ୍ୟା ବର ମଙ୍ଗଳେ ଗଲେ ନିଜ ଘର। କହନ୍ତି ବ୍ୟାସଙ୍କର ସୂତ କୃଷ୍ଣ ମଙ୍ଗଳ ଭାଗବତ। କୃଷ୍ଣର ସଖା ପୂର୍ବ କାଳେ ବିପ୍ର ଯେ ଥିଲା ମହିତଳେ। କୃଷ୍ଣରେ ଅତି ପ୍ରିୟ ଭାବ ନାମ ତାହାର ଶ୍ରୁତ ଦେବ। ଏକାନ୍ତ ହରି ଭାବ ଭୋଳେ ସମ୍ପୂର୍ଣ୍ଣ ହୃଦୟ ନିଶ୍ଚଳେ। ଯୋଗେ ଇନ୍ଦ୍ରିୟ ବଳ ଜିଣି ଜଗତ ଆତ୍ମା ପରିମାଣି। ମିଥିଳାପୁରେ ଗୃହାଶ୍ରମୀ ବ୍ରାହ୍ମଣ ଭାବେ ନିତ୍ୟ କର୍ମୀ। ଧନ ଅର୍ଜନେ ନାହିଁ ଚିତ୍ତ କେବଳ ପ୍ରାଣ ଯାତ୍ରା ମାତ୍ର। ଅଧର୍ମ ମାର୍ଗେ ମନେ ଭୀତି କ୍ରିୟାକଳାପ କରେ ନୀତି। ଏମନ୍ତେ ବହୁଳାଶ ନାମ ମିଥିଳା ନଗରେ ରାଜନ। ଏବେ ନିଜନ ହରି ଭାବେ ନିର୍ଜିତ ଇନ୍ଦ୍ରିୟ ସ୍ୱଭାବେ। ତାହାଙ୍କ ଭାବ ଘେନି ହୃଦେ ଗୋବିନ୍ଦ ପରମ ଆନନ୍ଦେ। ଭକତ ଭାବେ ବସ ହରି ଉଦ୍ଧବ ସଙ୍ଗେ ଦଇତ୍ୟାରି। ଦାରୁକ ରଥ କଲାଣି ମୁନିଙ୍କ ସଙ୍ଗେ ଚକ୍ରପାଣି। ରଥ ଆରୋହୀ ଋଷିକେଶ ମିଥିଳା ନଗରେ ପ୍ରବେଶ। ନାରଦ ବାମଦେବ ଅତ୍ରି ବ୍ୟାସ ପରଶୁରାମ ଯତି। ଅସିତ ଦେବଳ ଆରୁଣି ଦେବଙ୍କ ଗୁରୁ ସୁକ ମୁନି। କଣ ମୈତ୍ରେୟ ଚ୍ୟବନ ଇତ୍ୟାଦି ବ୍ରହ୍ମ ଋଷି ଗଣ। ସଙ୍ଗତେ ଘେନି ବୃଷ୍ଣୀଶ ମିଥିଳା ନଗରେ ପ୍ରବେଶ। ଶୁଣି ଗୋବିନ୍ଦ ଆଗମନ ମିଥିଳା ପଥେ ଯେତେ ଜନ। ବିବିଧ ଅର୍ଘ୍ୟ ପାତ୍ର କରେ ମିଳିଲେ କୃଷ୍ଣର ଛାମୁରେ। ଉଦୟ ଆଦିତ୍ୟ ନିକଟେ ଯେହ୍ନେ ବ୍ରାହ୍ମଣେ ଜଳ ତଟେ। ଆନର୍ତ ଧନ ଯେ ଜାଙ୍ଗଳ କୁରୁକଙ୍କ ମତ୍ସ୍ୟ ପାଞ୍ଚାଳ।
କେକୟ ମଧୁ କୁନ୍ତି ଆଦି କୌଶଳ ଦେଶ ଯେ ପ୍ରସିଦ୍ଧି ଏ ଆଦି ଯେତେ ଜନପଦେ ଗୋବିନ୍ଦ ବଦନ ଆନନ୍ଦେ ପିବନ୍ତି ଚକ୍ଷୁରନ୍ଧ୍ରେ ଭରି ଅଶେଷ ତପେ ନର ନାରୀ ତାହାଙ୍କ ପାପ ନାଶ କରି ଜଗତ ଜନ ଗୁରୁ ହରି ଦିଗ ପୂଜିତ ନିଜ ଯଶ ତାହାଙ୍କ ମୁଖ ହୃଷିକେଶ ଅଶୁଭ ନାଶନ ମଙ୍ଗଳ ଶୁଣି ସାନନ୍ଦ ନନ୍ଦ ବାଳ ସର୍ବକୁଶଳେ ସ୍ନେହ ଭରେ ପ୍ରବେଶ ମିଥିଳା ନଗରେ ମିଥିଳାପୁର ନର ନାରୀ କୃଷ୍ଣ ଆଗମନୁସରି ମଙ୍ଗଳ ଦ୍ରବ୍ୟ ଘେନି କରେ ମିଳିଲେ କୃଷ୍ଣର ଛାମୁରେ ଗୋବିନ୍ଦ ମୁଖ ଦେଖି ଜନେ ପ୍ରଫୁଲ୍ଲ ନିଶ୍ଚଳ ନୟନେ କର ଅଞ୍ଜଳି ଦେଇ ଶିରେ ରୋମହର ସକଳେ ବରେ ସକଳେ ମୁନିଗଣ ମେଳେ ନମିଲେ କୃଷ୍ଣ ପାଦ ତଳେ ମୈଥିଳ ଶ୍ରୁତ ଦେବ ବେଣୀ ହୃଦେ ଗୋବିନ୍ଦ ଭାବ ଘେନି ବୋଲନ୍ତି ଆଜ ଆମ୍ଭ ଗୃହେ ବିଜୟ କଲେ ଦେବରାଏ ଏମନ୍ତେ ପରମ ଆନନ୍ଦେ ପ୍ରଣାମ କଲେ କୃଷ୍ଣ ପାଦେ ଅତିଥି କଲେ ନିମନ୍ତ୍ରଣ ମୁନି ସଙ୍ଗତେ ନାରାୟଣ କୃଷ୍ଣଙ୍କୁ ଆସନେ ବସାଇ ପୂଜିଲେ ଧୂପ ଦୀପ ଦେଇ ସେବେ ନିଜନଙ୍କର ମନ ଜାଣନ୍ତି ଜଗତ ଜୀବନ ଭାବର ବନ୍ଧୁ ଦାମୋଦର ମନରେ କରନ୍ତି ବିଚାର ଦୁହିଁଙ୍କ ଘରେ ମୁହିଁ ରହି ଚିତ୍ତ ଆନନ୍ଦେ ବୋଧ ଦେଇ ତେବେ ମୁଁ ଯିବି ନିଜପୁର ଏତେ ବିଚାରି ଚକ୍ରଧର ଉଭୟ ଗୃହେ ଭଗବାନ ମୁନିଙ୍କି ଘେନି ଆଗମନ ଆନନ୍ଦେ ବହୁଳା ରାଜା ମୁନିଙ୍କି କଲେ ପାଦ ପୂଜା ହରସ ତନୁ ରୋମ ମୂଳେ ନୟନୁ ଅଶ୍ରୁ ଜଳ ଗଳେ ପଖାଳି ମୁନିଙ୍କର ପାଦ ଆନନ୍ଦେ କଣ୍ଠ ଗଦ ଗଦ ବିଶ୍ୱ ପବିତ୍ର ପାଦ ଜଳ କୁଟୁମ୍ବ ସଙ୍ଗେ ଘେନି ଶିର ମୁନିଙ୍କ ଚରଣ ସମୀପେ ପୁଷ୍ପ ଚନ୍ଦନ ଧୂପ ଦୀପେ ଅର୍ଘ୍ୟ ଗୋବୃଷ ଆଦି ଦେଇ ମଧୁର ସ୍ୱରେ ବାକ୍ୟ କହି ଆତ୍ମଦର୍ଶୀ ମୁନି ଗଣେ ଆନନ୍ଦେ ବସିଲେ ଆସନେ କୃଷ୍ଣଙ୍କୁ ଆସନେ ବସାଇ ବେନି ଚରଣ କୋଳେ ଲଇ ପାଦ ମର୍ଦଇ ମନ ସୁଖେ କହେ କୋମଳ ବାଣୀ ମୁଖେ ଭୋନାଥ ସର୍ବ ପ୍ରାଣୀଙ୍କର ତୁ ଆତ୍ମା ସାକ୍ଷୀ ଦାମୋଦର ତୋର ଚରଣ ଚକ୍ଷୁ ଦ୍ୱାରେ ଦେଖିନୁ ମନୁଷ୍ୟ ଶରୀରେ ତୋହର କର୍ମ ଶୁଣି କର୍ଣ୍ଣେ
प्रत्यक्षे देखिलु नयने अनंत धाता जनमात एतहु प्रिय मो भकत सत्य करिलु ए वचन तेणु तोहर आगमन समदरसी चित्त जार जे शांत निष्किंचन नर ताहांकु देउ आत्मपद आगम निगमे प्रसिद्ध संसार प्राणींकर मध्ये तू नाथ भूमि भारा साधे जादव वंशे होई जात तो जस जगते विख्यात त्रिलोक जन पाप नाशे त्रिलोक जन पाप नाशे निर्मल सुज्ञान प्रकाशे नमस्ते प्रभु भगवान तो कृष्ण वैकुंठ धाम तो नर नारायण रूपी अशेष प्राणी हिते तपी भोनाथ घेनी मुनि जन मो घरे रह किछि दिन तो पादर जे दामोदर पवित्र कर मोर कूल एमंत राजा वाक्य शुणी आनंदे देव चक्रपाणी मिथिला नर नारींकर प्रिय भावरे चक्रधर रहिले केते दिन तहि जनक प्रिय भाव बही आनंदे तेणे ऋषिकेश श्रुतदेव गृहे प्रवेश स्वगृहे गोविंद आगम देखि श्रुतदेव विभ्रम नामे गोविंद शुद्ध चित्ते उत्तरी तोलिबे निहस्ते आनंद मने नृत्य करी भावे बोलई हरि हरि श्रीकृष्ण पाद पद्म बेनी पूजिला प्रिय भाव घेनी संगते घेनी निज नारी कृष्णर पाद करे धरी पखाळी शीतल उदके उदक घेनिला मस्तके जल सिंचिला नेई घरे जे जले मनरथ पूरे सकल फल थाई जाहि से पाद पूजे भाव बही सुगंध तृण बास जले श्याम तुलसी पद्म दले जे अबा थिला ता मंदिरे अर्जित कर्म उपहारे आत्मार सुखे मुनि मेले देई पूजिला भाव भोले वितर्के विचार चित्ते पूर्वे मु पुण्य कली केते से पुण्य लभिली गति मोर मंदिरे जदुपति जार चरण रजनीर सकल तीर्थंकर घर आत्माने केत मुनि मेले गोविंद मो गृह मंडले एमंते कृष्ण को बसाई कर अंजलि सिरे देई सुत कलत्र बंधु घेनी चापई कृष्ण पाद बेणी
ବୋଲଇ କୋମଳ ବଚନ, ପାଦ ପଙ୍କଜେ ଦେଇ ମନ। ଶ୍ରୁତଦେବ ଉବାଚ ଆଜ ଯେ ଧନ୍ୟ ମୋର ବଂଶ, ଦେଖିଲି ପରମ ପୁରୁଷ। ଯେ ହରି ଜଗତ ଭିଆଇ, ଖେଳଇ ସର୍ବରୂପ ହୋଇ। ନିଦ୍ରିତ ପୁରୁଷ ଯେ ମନ୍ତେ, ସ୍ୱପ୍ନ ଦେଖଇ ନାନା ମତେ। ଚିଆଇଁ ପୁଣ ଚିତ୍ତେ ଧ୍ୟାଏ, ସେ କଥା ମଣେ ମିଥ୍ୟା ପ୍ରାଏ। ତୋ ନାମ ଶୁଣନ୍ତି ଯେ କର୍ଣ୍ଣେ, ନିରତେ ଗୁଣନ୍ତି ବଦନେ। ନିଶ୍ଚଳ ଧ୍ୟାନେ ମନେ ଚିନ୍ତି, ତୋର ପ୍ରତିମା ଯେ ପୂଜନ୍ତି। ବିଷୟ ସଙ୍ଗ ଦୂର କରି, ତୋତେ ଭାବନ୍ତି ହୃଦେ ଧରି। ତାହାଙ୍କ ହୃଦେ ତୁ ଗୋବିନ୍ଦ, ପ୍ରକାଶ ଜଳେ ଯେହ୍ନେ ଚନ୍ଦ୍ର। କର୍ମେ ଚଞ୍ଚଳ ଯାର ଚିତ୍ତ, ତାହାକୁ ଦୂର ତୁ ଅଚ୍ୟୁତ। ହୃଦରେ ଥାଇ ଦୂର ହେଉ, ତୋତେ ପାଇବେ ସେବା କାହୁଁ। ତୋ ଗୁଣ ଯେହୁ ଗୁଣେ ରଟେ, ତୁ ଥାଉ ତାହାର ନିକଟେ। ନମସ୍ତେ ପ୍ରଭୁ ନିରଞ୍ଜନ, ଅଧ୍ୟାତ୍ମ ଜ୍ଞାନୀଙ୍କ ଜୀବନ। ଅଜ୍ଞାନୀ ଦେହବନ୍ତଙ୍କର, ମୃତ୍ୟୁ ସ୍ୱରୂପ ତୁ ନିକର। କାରଣ ସଙ୍ଗେ ଅକାରଣ, ଉଭୟ ଲିଙ୍ଗ ତୁ ଧାରଣ। ମାୟା ବୃତେ ରୁଦ୍ଧ ଦୃଷ୍ଟି, ଏଣୁ ତୋ ନାମ ରୂପ ସୃଷ୍ଟି। ମୁଁ ତୋର ଭୃତ୍ୟଙ୍କ କିଙ୍କର, ଦୂରେ ମୁଁ କୋଟିକେ ଅନ୍ତର। ମୁଁ ତୋର କି କରିବି ସେବା, ବିଚାରି ଆଜ୍ଞା ମତେ ଦେବା। ଯା ଚକ୍ଷୁ ଗୋଚରଟି ତୁହି, ତାହାର କ୍ଲେଶ ଆର କାହିଁ। କହନ୍ତି ଶୁକ ମହାମୁନି, ଶ୍ରୁତ ଦେବର ବାକ୍ୟ ଶୁଣି। ପ୍ରଣତ ଆରତ ନାଶନ, ହରସେ ପ୍ରଭୁ ଭଗବାନ। ବ୍ରାହ୍ମଣ ହସ୍ତ କରେ ଧରି, ହସି ବୋଲନ୍ତି ନର ହରି। ତୋତେ ପ୍ରସନ୍ନ ବିପ୍ରବର, ମୁହିଁ ଅଇଲି ତୋର ଘର। ଏ ମୁନି ମାନଙ୍କ ମହିମା, କେ କହିପାରେ ଗୁଣ ସୀମା। ଏହାଙ୍କ ପାଦର ଯଶୀରେ, ଘେନି ସଂସାରୁ ପ୍ରାଣୀ ତରେ। ଦେବତା କ୍ଷେତ୍ର ତୀର୍ଥ ମାନେ, ଦର୍ଶନ ସ୍ପର୍ଶନ ଅର୍ଚ୍ଚନେ। ଶୁଦ୍ଧ କରନ୍ତି ବହୁ କାଳେ, ଯେ ଯାହା କର୍ମ ଫଳା ଫଳେ। ସାଧୁଙ୍କ ଦର୍ଶନ ମାତ୍ରେ, ଦୁରିତ ନର ହୋଇ ଗାତ୍ରେ। ସକଳ ପ୍ରାଣୀ ମଧ୍ୟ ସାର, ବ୍ରାହ୍ମଣ ଶରୀର ଯାହାର। ସନ୍ତୋଷ ବିଦ୍ୟା ତପ ଫଳେ, କ୍ରିୟାକଳାପ ଯୋଗ ବଳେ। ବ୍ରାହ୍ମଣ ସର୍ବବେଦମୟ, ନିଶ୍ଚୟ ମୋର ନିଜ ଦେହ। ଚତୁର ଭୁଜ ମୋର ଦେହି, ଏହା ମୁଁ ପ୍ରିୟ ନ ମଣଇ। ବ୍ରାହ୍ମଣ ନିଜ ପ୍ରିୟ ମୋର,
हसी बोलती चक्रधर। ब्राह्मण गुरु चारि वर्णे मोहर स्वरूप भिन्ने। ताहा न जानी मूढ़ जन प्रतिमा पूजे दृढ़ मन। ए चराचर विश्व मध्ये देखन्ति जे मते अभेदे। ए विप्रवरे श्रद्धा बही स्वधर्म भावे पूजतु हि। एहांको सेवा कर नित्य मो भाव पाइबु जे मन्ते। विप्र सेवने मोते पाई अन्यथा कोटि जगे नहि। शोक कहन्ति शुद्ध मने एमंत विष्णुर वचने। विप्रंकु पूजी नीति नीति पाइले अपवर्ग गति। एमंते प्रभु भगवान मिथिला रही केते दिन। ताहांकु निज ज्ञान देई द्वारका गले भावग्राही। से हरि पादे देई चित्त कहई दास जगन्नाथ। सोजने कृष्ण पादे सेव संसार सागर तरीव। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे श्रुतदेवजनकतारणं नाम दिनवतितम अध्याय। त्रिनवतितम अध्याय। तेयान बेरे वेदस्तव अति गहन जार भाव। सुभद्रा तनय कुमार कृष्ण सेवक मध्ये वर। प्रणाम करी सुख पादे बोले आनंद गद गदे। राजा परीक्षित उवाच भोमुनि तुम्भर महिमा के कहि पारे गुण सीमा। विष्णु भक्त मध्ये वर मु तुम्भ चरण किंकर। पांडव कूले जात होई स्वभावे भाग्यवंत मुहि। तुम्भर मुख विष्णु बाणी निरते श्रुति पथे शुणी। अनेक जन्म तप फले जन्मिली भारत मंडले। देख मोहर जन्म काले लिखित अछि जे कपाळे। से घेनी प्राण त्याग काले चरण देई गंगा जले। ब्रह्म विचार तुम्भ तुले कली आनंद सुख भोळे। विश्व संसार मध्ये हरि जन्मिले जेते रूप धरी। मीनक मठ आदि रूप धरी नासिले मोहिताप। जे ताहा शुणे कर्ण द्वारे न बुड़े संसार सागरे। हरि महिमा तुम्भे जेते मोते कहिल भागवते। संसार वृक्ष मूल कंद अनादि पुरुष गोविंद। निज स्वरूप ब्रह्म राशि एक अनेक रूपे दिशि। पसई सर्व जीव देहे विषय माया जड़ मोहे। कर्म करई तेज बही कार्य कारणे न लागई।
ଏଣୁ ତା ନିଜ ରୂପ ଭାବ ସଂସାରେ କେ ତାହା କହିବ। ବେଦ ବେଦାନ୍ତ କେ ବା ଜାଣୁ ଯେ ନହେ ଅଣୁ ପରମାଣୁ। ନାଭି କମଳୁ ବ୍ରହ୍ମା ଜାତ ସେ ଖୋଜି ନ ପାଇଲା ଅନ୍ତ। ତାର ନିଶ୍ୱାସ ବେଦ ଜନ୍ମି ତ୍ରିଗୁଣ ମାୟା ଚକ୍ରେ ଭ୍ରମି। କେମନ୍ତେ ବିଷ୍ଣୁଙ୍କୁ ଜାଣନ୍ତି ଏ ମୋର ମନେ ବଡ଼ ଭ୍ରାନ୍ତି। ସ୍ୱଭାବେ ବିଷ୍ଣୁ ନିରଞ୍ଜନ ନୋହେ ପ୍ରକାଶ ସ୍ଥୂଳ ଶୂନ୍ୟ। ଏ କଥା କହ ମୁନିବର ନିର୍ମଳ ହେଉ ମୋ ଶରୀର। ଏମନ୍ତ ପରୀକ୍ଷିତ ବାଣୀ ଶୁକ କହନ୍ତି ପରିମାଣୀ। ଶ୍ରୀ ଶୁକ ଉବାଚ ତୋ ପୁଣ୍ୟବନ୍ତ ନୃପବର ଚଞ୍ଚଳ ମନ କର ସ୍ଥିର। ଜଗତ ଈଶ୍ୱର ମୁରାରି ସଂସାର ମାୟା ଯୋଗେ କରି। ସୂକ୍ଷ୍ମ ରୂପେ ଜୀବ ଭିଆଇ ସ୍ଥାବର ଆଦି ଯେତେ ଦେଇ। ଆଗେ ଭିଆଣ କଲା ମନ ଅହଙ୍କାର ବୁଦ୍ଧି ଚେତନ। କର୍ମର ଅର୍ଥେ ଇନ୍ଦ୍ରିଗଣ ସର୍ଜିଲା ଆଦି ନାରାୟଣ। କର୍ମରୁ ବାସନା ସମ୍ଭୂତ ତେଣୁଟି ବଦ୍ଧ ଏ ଜଗତ। କର୍ମ ବାସନା ରଜ୍ଜୁ ବଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ। ଏଣୁ ସେଇ ପରଲୋକେ ଫଳ ଭୁଞ୍ଜଇ ଦୁଃଖେ ସୁଖେ। ଏ ଘେନି କର୍ମର ଭିଆଣ ପ୍ରବୃତ୍ତି ନିବୃତ୍ତି କାରଣ। ଦେହ ଧାରଣ ଦଶ ପ୍ରାଣ ଭିତରେ ବାହାରେ ପ୍ରମାଣ। ଏମନ୍ତେ ସର୍ଜେ ବିଶ୍ୱକାୟା ତୁ ମତେ ପଚାରିଲୁ ଯାହା। ବୋଲୁ ଯେ ବିଷ୍ଣୁର ମହିମା କେ ଜାଣିପାରେ ଗୁଣ ସୀମା। ବେଦ କେ ମନ୍ତେ ତା ପ୍ରମାଣୀ କହେ ମହିମା ପରିମାଣୀ। ବୁଦ୍ଧି ଇନ୍ଦ୍ରିୟ ପ୍ରାଣ ମନ ଏହାଙ୍କ ବିଷୟ ପ୍ରମାଣ। ଯେ ରୂପେ ହୋଇବ ପ୍ରବେଶ ତହିଁ କି ଦେବ ଉପଦେଶ। ବିଧାତା ତହୁଁ ଯେତେ ମୁନି ବେଦରୁ ବ୍ରହ୍ମ ଭାଗ ଘେନି। ସେ ବ୍ରହ୍ମ ଜ୍ଞାନ କୁଶ୍ରବଣ ଆବର କରନ୍ତି ଧାରଣ। ବେଦ ବଚନେ ବ୍ରହ୍ମ ଜାଣି ଭବସାଗରୁ ତରେ ପ୍ରାଣୀ। ବେଦୁ ପରମ ଗତି ପାନ୍ତି ଉପନିଷଦ ଭାଗ ଚିନ୍ତି। ଶୁଣ ପାଣ୍ଡବ ଚୂଡ଼ାମଣି ଯେମନ୍ତେ ବେଦୁ ବ୍ରହ୍ମ ଜାଣି। ପୁଣ୍ୟ ଆଶ୍ରମ ବଦରିକା ଯହିଁ ଗୋବିନ୍ଦ ବେନି ସଖା। ସେ ନର ନାରାୟଣ ରୂପେ ତପ ସାଧନ୍ତି ଜନ ସୁଖେ। ଭାରତ ମଧ୍ୟେ ଯେତେ ଜନ୍ତୁ ଏହାଙ୍କ ତପ ତାଙ୍କ ହେତୁ। କଳାପ ଗ୍ରାମେ ଯଜ୍ଞ ବାଟେ ମୁନିଏ ଅଛନ୍ତି ନିକଟେ। ତହିଁ ନାରଦ ମହାମୁନି ମିଳିଲେ ବିଷ୍ଣୁ ଭାବ ଘେନି। ସେ ମୁନି ବିଷ୍ଣୁର ସ୍ୱରୂପ
जीवन मुक्त ज्ञान दीप निरते जन उपकारे भ्रमन्ति चतुर्दश पुरे वीणा शबद करे बाई मिलिले विष्णु पासे जाई चरणे देई बेनी कर न मिले ब्रह्मांक कुमार कहन्ति सुक मुनि बर शुण परीक्षा नृपवर विष्णु नारदंक संवाद शुणन्ते न लागे प्रमाद बोले नारद महाऋषि विष्णु चरण तले बसी नमई प्रभु नारायण तुम्भर अभय चरण हृदय अछि मो संदेह ब्रह्म विचार मोते कुह कहन्ति नारायण ऋषि नारद वाक्य परशंसी श्री भगवान उवाच शृण नारद शुद्ध चेता जनलोक संवाद कथा ब्रह्मा मनरु जात होई सनक आदि चारि भाई जोग साधने ऊर्ध्वरेता ब्रह्म विचारे सेवकता समान बुद्धि चारि भाई श्रोतावकता होई तहि ताहांक मध्ये विचारण जे ब्रह्म परम कारण से ब्रह्म विचार सूचके तुम्भे नथिल जनलोके अगाध जले श्वेत दीपे विष्णु शयन महासर्पे देखिबा पाई तुम्भे गल से घेनी से लोके नथिल तुम्भ गलारे प्रश्न होई शुणिले जन लोके मोहि नारद वाच मुनि बोलन्ति नारायण गहन ब्रह्म विचारण मोर वचने नहे धरी वेद की पारे अंत करी समान ज्ञानी चारि मुनि श्रोतावकता भाव घेनी ब्रह्म संवाद कले जाहा भो प्रभु कह मोते ताहा श्री भगवान वाच कहन्ति प्रभु नारायण नारद सावधाने शुण ब्रह्मार से चारि कुमार महामहिमा ताहांकर सनंद मुनि मुख चाहि ब्रह्म पूछिले तिनि भाई मुनि बाळ खिल्यादि अनेक थिले ब्रह्मवादी सनंद कहे शुद्ध मने ब्राह्मणे शुण सावधाने पुराण पुरुष मुरारी मायार बळे सृष्टि करी पालन धर्म रूपे कला पूर्ण प्रलये संहारिला से पुणी निज तेज धरी जल शयने नरहरि विष्णु जोजनी प्रकाशिला के जाने केते काल गला प्रबोध काले से पुरुष आलस्य छाड़िला निश्वास
ଶୁଭିଲା ପ୍ରଚଣ୍ଡ ଶବଦ, ତହୁଁ ଜନ୍ମିଲେ ତିନି ବେଦ। ଦୁର୍ଗମ ଅନ୍ଧକାର ଦେଖି, ଭୟେ ବୁଜିଲେ ବେନି ଆଖି। ବିଷ୍ଣୁର ତେଜ ସେ ବହନ୍ତି, ବିଷ୍ଣୁ ଭେଟିଲେ ଜୀବ ଭ୍ରାନ୍ତି। ଏତେ ବିଚାର ମନେ ଘେନି, ସ୍ତୁତି କରନ୍ତି ବେଦ ତିନି। ମାଗଧେର ଜନିର ଅନ୍ତେ, ରାଜାଙ୍କୁ କହନ୍ତି ଯେ ମନ୍ତେ। ଶ୍ରୁତ ହେଉଛୁ ପ୍ରଥମେ ଜୟ ଜୟ ସ୍ତୁତି, ନିର୍ଗୁଣ ନିଗମେ ବୋଲନ୍ତି। ଜୟ ଜିତ ଆଦି କନ୍ଦ, ନିର୍ଲେପ ପରମ ଆନନ୍ଦ। ଜୟ ମଙ୍ଗଳ ଜଗନ୍ନାଥ, ଏ ଜୀବ ତୋର ତହୁଁ ଜାତ। ସ୍ଥାବର ଆଦି ଚାରି ମୂଳେ, ବନ୍ଧନ ବାସ ନାର ବଳେ। ତୋର ମାୟାରେ ଭ୍ରମ ପାଇ, ନାନା ଯୋନିରେ ଜାତ ହୋଇ। ଭ୍ରମନ୍ତି ତୋ ଭାବନ ପାଇ, ତାହାଙ୍କ ମାୟା ଛେଦ ତୁହି। ସେ ମାୟା ପ୍ରକାଶିବୁ କେତେ, ଗୁଣ ଯେ ଭଜେ ଦୋଷ ଅର୍ଥେ। ତୁ ଆତ୍ମା ଗୁଣେ ନର ହରି, ଅଷ୍ଟମ ନିଧି ଯୋଗଧାରୀ। ଉପାଧି ଭେଦେ ନୋହୁ ସଙ୍ଗ, ସମୁଦ୍ରେ ଯେ ସନେ ତରଙ୍ଗ। ପରମ ଆତ୍ମା ରୂପେ ବସୁ, ଜୀବର ଶକ୍ତି ତୁ ପ୍ରକାଶୁ। ତୋ ମାୟା ତୋରି ବାର ଆସେ, ବୈରାଗ୍ୟ ଜ୍ଞାନ ସେ ଅଭ୍ୟାସେ। ନାନା ପ୍ରକାରେ ବୁଦ୍ଧି କରି, ତୋ ମାୟା ନ ପାରନ୍ତି ତରି। ଏଣୁ ଜୀବର ଘୋର ମାୟା, ତୁଟଇ ଯାକୁ କରୁ ଦୟା। ଅନାଦି ମାୟା ସୃଷ୍ଟି କାଳେ, ତୁ ସେ ମାୟାର ସଙ୍ଗ ମେଳେ। ଜୀବ ପରମ ରୂପ ଧରି, ତୋହର କ୍ରୀଡ଼ା ନର ହରି। ଅନନ୍ତ ଶକ୍ତି ତୋର ମାୟା, କେ ଜାଣି ପାରେ ନାଥ ତାହା। ଆଦି ଅନ୍ତ ନାହିଁ ତୋହର, ଏ ଘେନି କେ କରୁ ଗୋଚର। ଦ୍ୱିତୀୟ ବୃହଦୁପଲବ୍ଧ, ଭାବେ ବୋଲନ୍ତି ତିନି ବେଦ। ତୋ ନାଥ ପରମ ଆନନ୍ଦ, ସଂସାର ମୂଳ ଆଦି କନ୍ଦ। ତୁ ବୋଲୁ ବେଦ ଯେ ଅନାଦି, ସର୍ବ ପାରନ୍ତି ଏ ସମ୍ପାଦି। ବାସବ ଆଦି ଦେବଗଣ, ଏ ଦେବେ ଯଜ୍ଞରେ ବରଣ। କର୍ମ କରଣ ଶୁଭାଶୁଭ, ମୁଖ୍ୟାଦି ଦିଅନ୍ତି ଏ ସର୍ବ। ତହିଁ କି କହିବୁ ତ ଆଗେ, ପବନ ବଳେ ଜଳ ବିମ୍ବେ। କରିବା ଯେତେ ଅନୁମାନ, ଜଳୁ ସେ ନୁହନ୍ତି ନା ଭିନ୍ନ। ତୋ ସର୍ବମୟ ନିରାକାର, ଅଶେଷ ଶେଷ ନାହିଁ ତୋର। ସୃଷ୍ଟି ସମ୍ଭୂତ ତୋର ତହୁଁ, ତୁ ବ୍ରହ୍ମ ବିକାର ଯେ ନହୁଁ। ଘଟାଦି ମୃତ୍ତିକା ଯେ ସନେ, ଉଦୟ ଅସ୍ତ ଅନୁମାନେ। ବାସବ ଆଦି ଏ ଜଗତେ, ତୋହର ସଞ୍ଚିଲା ସମସ୍ତେ।
ଏ ଘେନି ଋଷି ଗଣ ଯେତେ ମନ ବଚନ ଦେଇ ତୋତେ ସମର୍ପିତ ପାଦ କମଳେ ତୋ ମାୟା ନିସ୍ତରିଲେ ହେଳେ ଦିଗପାଳଙ୍କ ପୂଜା ଘେନି ଯଜ୍ଞେ କି ନ ତରିବେ ମୁନି କାଷ୍ଠ ତୃଣ ବା ପାଷାଣ ଏଣେ ଯେ ଚାଳନ୍ତି ଚରଣ ବାଳକ ଦୃଷ୍ଟି ଦିଶେ ଭ୍ରାନ୍ତି ଜାଣିଲେ ଭୂମିରେ ସେ ଥାନ୍ତି ତୃତୀୟ ଇତି ବେଦେ ବାଣୀ ଭାବେ ବୋଲନ୍ତି ପରିମାଣୀ ତ୍ରିଅଧିପତି ତୋର ନାମ କହିବୁ ଶୁଣ ସାବଧାନ ତ୍ରିଗୁଣ ମାୟା ଯନ୍ତ୍ର କରି ମୃଗୀ ନଚାଉ ନରହରି ଏଣୁ ତୋ ତ୍ରିଅଧିପ ନାମ ଶୁଣ କହିବୁ ଗୁଣ ଗ୍ରାମ ଧାତୁ ଯେ ମୃଗ ଅନ୍ୱେଷଣ ତାହାର ଅର୍ଥଟି ଭ୍ରମଣ ସେ ଭ୍ରମ ଅଛି ଯାର ତହିଁ ଏ ଘେନି ମୃଗୀ ସେ ବୋଲାଇ ଅଶେଷ ଯୋନି ମଧ୍ୟେ ଥାଇ ଜୀବ ଭ୍ରମଇ ଦେହ ବହି ଏଣୁ ସେ ଜୀବ ମୃଗୀ ନାମ ଯେଣୁ ନିରତେ ତାର ଭ୍ରମ ତ୍ରିଗୁଣ ସତ ରଜତମ ଏମନ୍ତ ଯନ୍ତ୍ର ଅନୁମାନ ନାନା ବିଷୟ ବିଦ୍ୟମାନେ ଜୀବନାଚଇ ସାବଧାନେ ଏଣୁ ତ୍ରିଅଧିପ ବୋଲାଉ ଯେ ଯନ୍ତ୍ରେ ଜୀବକୁ ନଚାଉ ଏମନ୍ତେ ବେଦ ଅନୁମାନି ପୁଣ ବୋଲନ୍ତି ଭାବ ଘେନି ସଂସାରେ ସୁପଣ୍ଡିତ ପ୍ରାଣୀ ତୋ ଅନୁମାନେ ତୋତେ ଜାଣି ତୋ କଥା ଅମୃତ ସାଗର ଅଶେଷ ପାପ ଯହିଁ ଦୂର ସେ ଜଳେ ମନ ବୁଡ଼ାଇଲେ ନ ଲାଗେ ତାପ ତ୍ରୟ ଭଲେ ତୋ ନାମ ମହିମାଏ ମନ୍ତ ତୋ ରୂପ କେ କରିବନ୍ତ ଯୋଗୀଏ ବସି ଯୋଗାସନେ ଅଖଣ୍ଡାନନ୍ଦ ରୂପ ଧ୍ୟାନେ ଅନ୍ତକରଣେ ତାହା ଧରି ତେଜି କାମାଦି ଷଡ଼ରି ଗର୍ଭ ଜନ୍ମ ବାଳ କିଶୋର ତରୁଣ ବୃଦ୍ଧ ଦେହାନ୍ତର ଏ ସପ୍ତଦଶା ଜିଣି କରି ମାୟା ସଂସାର ଜାନ୍ତି ତରି ତୃତୀୟ ଇବ ଏହି ସ୍ତୁତି ଚତୁର୍ଥେ ନିଗମେ ବୋଲନ୍ତି ଭୋନାଥ କମ୍ବୁ ଚକ୍ରପାଣି ତୋତେ ଯେ ନ ଭଜନ୍ତି ପ୍ରାଣୀ ଶରୀର ବହି ଏ ଶୟଳେ ପ୍ରାଣ ଧରନ୍ତି ସୁଖ ଭଳେ ତାଙ୍କ ଜୀବନ ଅକାରଣ ଭୋନାଥ ଶୁଣ ନାରାୟଣ କର୍ମକାରର ଯନ୍ତ୍ର ବଳେ ଭାତିଏ ଗର୍ଜୁ ଥାନ୍ତି ଶାଳେ ଛାଡ଼ିଲେ ନଥାଇ ପବନ ତେମନ୍ତ ତାହାଙ୍କ ଜୀବନ ମହତ ଅହଙ୍କାର ମନ ଗଗନ ଆଭର ପବନ ଜଳ ନଳ ସଙ୍ଗେ ମହି ତୋହର ଅନୁଗ୍ରହ ପାଇ
ବ୍ରହ୍ମାଣ୍ଡ ସୃଷ୍ଟି କଲେ ମିଳି ତୋ ନାଥ ଜୀବ ରୂପ ଧରି ପଞ୍ଚ ଶରୀରେ ତୋର ବାସ ଯାହାକୁ ବୋଲି ପଞ୍ଚକୋଶ ଅନ୍ନ ଯେ ପ୍ରାଣ ଆର ମନ ବିଜ୍ଞାନ ଆନନ୍ଦ ଏ ନାମ ଏ ପଞ୍ଚପୁରେ ତୁଜେ ପଶି ଜ୍ୟୋତି ସ୍ୱରୂପ ପରକାଶୀ ଏହାଙ୍କ ସଙ୍ଗେ ଲଗ୍ନ ନୋହୁଁ ଯେଣୁ ନେଲ ପରୂପ ବହୁ ଏଣୁ ତୋ ଚରଣ କମଳେ ଯେନ ଚିନ୍ତନ୍ତି ସୁଖ ଭୋଳେ ତୋ ନାଥ ତାହାଙ୍କୁ ଦୁର୍ଲଭ ସେ ପ୍ରାଣୀ ଲୋଭେ ପରା ଭବ ଉଦର ପଞ୍ଚମରେ ସ୍ତୁତି ବେଦେ ବାସୁଦେବ ବୋଲନ୍ତି ଶୁଣ ହେ ପରମ କାରଣ ଋଷିଙ୍କ ମାର୍ଗ ବିଚାରଣ ସ୍ଥୂଳ ଦୃଷ୍ଟିରେ ତୋତେ ଚିନ୍ତି ସୂକ୍ଷ୍ମ ସ୍ୱରୂପ ନ ଜାଣନ୍ତି ଗୁରୁଙ୍କ ଉପଦେଶ ଶୁଣି ଉଦରେ ବ୍ରହ୍ମ ପରିମାଣେ କୁମ୍ଭକ କର୍ମେ ବାୟୁ ପୁରୀ ନାଭି ଚକ୍ରକୁ ଧ୍ୟାନ କରି ଉଦର ଚକ୍ରେ ଦୃଷ୍ଟି ସ୍ଥିରେ ଚିନ୍ତନ୍ତି ପବନ ନିଶ୍ଚଳେ ଚକ୍ର ପବନେ ସୂକ୍ଷ୍ମ ରେଣୁ ନୟନେ ଆଚ୍ଛାଦଇ ତେଣୁ ତାହାକୁ ଅନ୍ଧ ବୋଲି ଜାଣି ସେ ତୋତେ କାହିଁ ପରିମାଣି ସେ ନାଭି ଚକ୍ର ଊର୍ଧ୍ୱ ଗତେ 10 ଅଙ୍ଗୁଳି ପରିମିତେ ସହସ୍ର ସଂଖ୍ୟାଧି ସପ୍ତତି ନାଡ଼ିଏ ଅଧ ଊର୍ଧ୍ୱେ ଛନ୍ତି ଏହାଙ୍କ ଦେହେ ପ୍ରାଣ ବହେ ଦେହ ଆବରି ବସ୍ତ୍ର ପ୍ରାଏ ସେ ନାଡ଼ି ମାନଙ୍କର ମୂଳ ନାମ ତା ହୃଦୟ କମଳ ଅରୁଣ ବଂଶେ ଯେତେ ମୁନି ତାହାଙ୍କ ଗୁରୁ ଶିକ୍ଷା ଘେନି ସେ ତୋତେ ସୂକ୍ଷ୍ମ ରୂପେ ଚିନ୍ତି ହୃଦୟ ଧ୍ୟାନ ସେ କରନ୍ତି ଭୋନାଥ ସୂକ୍ଷ୍ମର ମହିମା ଆମ୍ଭେ କହିବୁ ଗୁଣ ସୀମା ତୀକ୍ଷ୍ଣ ଶସ୍ତ୍ରରେ ବାଳ ଅଗ୍ର ଚିରି କରିବା 10 ଭାଗ ତାହାକୁ ପୁଣି ସହସ୍ରକେ ଚିରି ଗଣିମା ଏକେ ଏକେ ତହିଁର 1 ଭାଗ ସମ ସୂକ୍ଷ୍ମ ବୋଲାଇ ତାର ନାମ ତହିଁ ଯାହାର ମନ ରହେ ତା ତହୁଁ ଅଧିକ ବୋଲାଏ ଏ ଦୂର ଚକ୍ର ଭେଦ କଲେ ସୁଷୁମ୍ନା ରନ୍ଧ୍ରେ ଯୋଗ ବଳେ ମୃଣାଳ ସୂତ୍ର ରନ୍ଧ୍ର ପଥେ ମନ ପବନ ଊର୍ଧ୍ୱ ଗତେ ଶିର କମଳେ ଯେବେ ମିଶେ ତୋ ରୂପ ତାହାକୁ ପ୍ରକାଶେ ଛାଡ଼ଇ ଭବ ଭୟ ଭ୍ରାନ୍ତି ସେ ଯମ ମୁଖେ ନ ପଡ଼ନ୍ତି ସୁକୃତ ବିଚିତ୍ର ଷଷ୍ଠମ ବେଦେ ବୋଲନ୍ତି ଗୁଣ ଗ୍ରାମ ତୋର ସଞ୍ଚିଲା ନାନା ଯୋନି ତୁ ତହିଁ ଜୀବ ରୂପ ଘେନି ବାସନା ବଳେ ଉଚ୍ଚ ନୀଚ ଏଣୁଟି ତୋ ରୂପ ପ୍ରପଞ୍ଚ ଅଣୁ ପ୍ରମାଣୁ ସୂକ୍ଷ୍ମ ସ୍ଥୂଳେ ରୂପ ପ୍ରକାଶ ମାୟା ବଳେ କାଷ୍ଠ ପ୍ରମାଣେ ଅଗ୍ନି ଜେହ୍ନେ ଜ୍ୟୋତି ପ୍ରକାଶେ ସ୍ଥୂଳ ଶୂନ୍ୟେ ଏ ନାନା ଜ୍ୟୋତି ଯେତେବେଳେ ବିନାଶ ହନ୍ତି କର୍ମ ବଳେ ତୁ ଏକା ରହୁ ଅବସାନେ ଘଟ ବିନାଶେ ଚନ୍ଦ୍ର ଜେହ୍ନେ ଏମନ୍ତ କରି ଅନୁମାନ ଯାର ପ୍ରକାଶେ ଦିବ୍ୟ ଜ୍ଞାନ ଚେତନ ସତ୍ୟ ଅନାକାର ସେ ତୋତେ କରନ୍ତି ବିଚାର
तोर विहार आत्म सुखे प्रकाश इह परलोके मिथ्या प्रकाश एहा जाणी आत्मस्वरूप परिमाणी एसबु छाड़ी तो शरणे पसंती अभय चरणे तो रूप एक रसे रसी परम क्षेम धामे पसी सुकृत स्तुति शपथ में विष्णु को बोलती निगमे अनंत प्रभु हे अच्युत तोर संचिलाए जगत माया रे भी आई ब्रह्मांड अशेष रूपे करु पिंड पुणे प्रपंच प्रकाश वासना अंते होई नाश कर्म नथिले जीव काहू तोहि से सर्वशेषे रहू प्राणीर बाह्य अंते थाऊ स्वभावे पंचकोश बहु घटकु थोई जेने नीरे पुरई भीतर बाहारे अशेष देह नारायण ए पिंड तोहर भियाण ए पिंड बाह्य अभ्यंतरे तो तहु के अछि अपरे सकर्मे जेते देह जात तो अंश तार मध्य गत कर्मरे जे फल पूजे तो अंश देह मध्य भुंजे जीवर एही गति जानी तो पादे भजंती जे प्राणी जीवर बल अल्प प्राय सकल शक्ति तोर पाए तेणु संसार त्याग करी तो पाद सेवे ब्रह्मचारी वेदरु जेते कर्म फले से थाई तो चरण तले एणु तो पादे जार आस न लागे भव बंध प्रास वेदंक स्तुति जे अष्टम बोलंती जे दुरवगम केहि ता तत्व न जाणई ताहा तू जणाइबा पाई नाना जोनिरे धरु रूप बाहर भितरे तू एक अमृत सिंधु तोर नाम अवगाहने नासे भ्रम परम ज्ञानी ताहा जानी तो नाम जले परिमाणी निरते अवगाह करी श्रम छाड़ई नाम धरी संसार मते वेद धर्म साधिल भंती प्राणी सम।